ଯେଉଁଠି ଆମେମାନେ ଆମର ସଂସ୍କୃତି ଏବଂ କଳା ପରମ୍ପରାକୁ ଆମର ପରପିଢ଼ିଙ୍କ ପାଇଁ ଆମେ ତିଆରି କରିବୁ ଏବଂ ତାକୁ ଫେରେ ତାକୁ ପାସନ କରିବୁ ଏବଂ ତାକୁ ପ୍ରୋଟେକ୍ଟ କରି ରଖିବୁ। ସେ ଯାହା ଯାହା ଡିମାଣ୍ଡ ମୋତେ କରିକି ଦେଇଥିଲେ, ମୁଁ ସେ ଡିମାଣ୍ଡ ବହୁତ ବଢ଼ିଆ ଲାଗିଥିଲା ମୋତେ। ମୁଁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେଇଥିଲେ। ଆପଣମାନଙ୍କର ଯେଉଁ ଆସ୍ଥା ଭରସା ତାଙ୍କ ଉପରେ ଅଛି, ସେ ତ ଜାଣିଛନ୍ତି ଆପଣମାନେ। ଯଦି ପ୍ରକୃତରେ କିଏ ପ୍ରକୃତରେ ଆଦିବାସୀମାନଙ୍କର ଯିଏ ମାଝି ହାଡ଼ାମ ଯଦି କାହାକୁ କୁହାଯିବ, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଏସ୍ଡିଜି ତିଆରି କରିଛନ୍ତି। ପ୍ରତ୍ୟେକ ଆଦିବାସୀ ଯିଏ 62 ଟ୍ରାଇବ୍, ଯେଉଁମାନେ 62, ଏ ଓଡ଼ିଶା ଆଜି ଗୋଟେ ଭିନ୍ନ ପ୍ରକାରର ହକିଠୁ ଆରମ୍ଭ କରିକି ଅକ୍ସିଜେନ୍ ଦେବାଠୁ ଆରମ୍ଭ କରି ଗୋଟେ ନୂଆ ନାଁ ପୃଥିବୀରେ କରିଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଧର ଆମର ଯେଉଁ ଓଡ଼ିଶାର ପରମ୍ପରା ଯଦି ଉତ୍କଳ ଜନନୀ ବୋଲି କୁହାଯାଏ, 62ଟି ଯେଉଁ ପ୍ରଜାତି ଆପଣମାନେ ଅଛନ୍ତି, ଯେଉଁମାନଙ୍କର ପ୍ରକୃତ ଯଦି ଗୋଟେ ଗୋଟେ ଫୁଲ କୁହାଯାଏ, ଏ 62 tribes are like that, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିଫରେଣ୍ଟ ଟାଇପ୍ର ତାକୁ ବଞ୍ଚେଇକି ରଖିବା ପାଇଁ ଏସ୍ଡିଜି ତିଆରି କରିଥିଲେ। ସେମାନେ ତାଙ୍କର ପରମ୍ପରା ଜାଇରାକୁ ଆରମ୍ଭ କରି ତାକୁ ବଞ୍ଚେଇକି ରଖିବା ପାଇଁ ଏସ୍ଡିଜି ତିଆରି କରିଛନ୍ତି। ଆପଣମାନେ ଆପଣଙ୍କ କଲଚରକୁ ନିଜେ ତିଆରି କରି ରଖିବେ। ତେଣୁକରି ଆପଣମାନଙ୍କର ଯେଉଁ ଆଶା ଆକାଂକ୍ଷା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଥିଲା, ଆସିକାର ଯେଉଁମାନେ ହେଡ଼୍ ମାନେ ଯାଇଥିଲେ, ସେମାନେ ସେମାନଙ୍କର ଦାବି ଦେଇଥିଲେ। ପ୍ରତ୍ୟେକଟି ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସାଙ୍କସନ୍ କରିଛନ୍ତି ଏବଂ ଆଜି ତାର ଭୂମି ପୂଜନ ହେଇଛି। ଆପଣମାନଙ୍କର ମୁଁ ଆସିଥିଲି, ଆଉ ଥରେ ସୁଦାମ ଭାଇ ଥିଲେ। ସୁଦାମ ଭାଇ ଆଜି ଆସିପାରୁନାହାନ୍ତି। ସେଠି ଭୁବନେଶ୍ୱରରେ ତାଙ୍କର କାର୍ଯ୍ୟକ୍ରମ ଥିଲା। ସେଠି ସେ ତାଙ୍କର ଭୁବନେଶ୍ୱରରେ କାର୍ଯ୍ୟକ୍ରମ କରିଛନ୍ତି ବିଶ୍ୱ ଆଦିବାସୀ ଦିବସ ପାଇଁ। ସେଠି ଆମର ଯେଉଁ ଦୁଇଟି ତିନୋଟି ମେଜର କଥା ଥିଲା ଯେ କେମିତି ଆମେ ପ୍ରଚାର ପ୍ରସାର କରିବା ଏବଂ ତାକୁ ପ୍ରୋଟେକ୍ଟ କରିବା। ମୁଁ କହିଛି, ଯେଉଁମାନେ ଆସିକାର ହେଡ଼୍ ଯାଇଥିଲେ, ସେମାନେ ଖସଡ଼ା ପ୍ରସ୍ତୁତ କରନ୍ତୁ। ସେମାନଙ୍କର ମୁଭମେଣ୍ଟ, ସେମାନଙ୍କର କାର୍ଯ୍ୟକ୍ରମ, ସେମାନଙ୍କର ପ୍ରଚାର, ସମସ୍ତ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ। ଏହା ମୋତେ ସେ ବାର୍ତ୍ତା ଦେଇଛନ୍ତି ଆପଣମାନଙ୍କୁ ଜଣାଇବା ପାଇଁ। ଶେଷରେ ଆପଣମାନେ ଏତେ ସମୟ ଧରି ଅପେକ୍ଷା କରିଛନ୍ତି ଏବଂ ଆମେ ସମସ୍ତେ ଆପଣ ପାଳନ କରୁଛନ୍ତି ବିଶ୍ୱ ଆଦିବାସୀ ଦିବସ, ସମସ୍ତଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ବିଶେଷ କରି ସମସ୍ତ ନେତୃବୃନ୍ଦ ଯେଉଁମାନେ ଅଛନ୍ତି ଏଠି, ଯାହାଙ୍କ ପାଇଁ ଏ ସଂରଚନା ହୋଇପାରିଛି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ବିଶେଷ କରି କାଶୀ ଭାଇ, ଦେବାଶିଷ ଭାଇ, ଆମର ସାନନ୍ଦ ଭାଇ, ଏ ସମସ୍ତେ ମିଶିକି ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସିରୁ ଭାଇ, ଏ ତିନି ପିଢ଼ିର ମେନ୍ ଲୋକ ତ ସିଏ, ଏ ସମସ୍ତେ ମିଶିକି ଯେଉଁ କାମ କରିଛନ୍ତି, ଆପଣଙ୍କର ଅବଜର୍ଭର ଯେ ଆପଣଙ୍କର ମାନେ ବହୁତ ବଢ଼ିଆ କାମ କରୁଛନ୍ତି ସିରୁ ଭାଇ, ଏ ସମସ୍ତେ ମିଶିକି ଏଇ ଯେଉଁ ବିଶ୍ୱ ଆଦିବାସୀ ଦିବସକୁ ଏଠି ମନେଇବା ପାଇଁ କରିଛନ୍ତି ଉଜ୍ଜଳାରେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ କଥା ଦେଇକି ଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ଆସିକାର ଯାହା ଯାହା କାର୍ଯ୍ୟକ୍ରମ କରାଯିବ, ସମସ୍ତ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁଲେଇବେ। ବହୁତ ବହୁତ ଧନ୍ୟବାଦ।